ନନ୍ଦୁରଗଡ଼ରେ ଜନ୍ମିତ କବି ଜୟନ୍ତୀ ବେହେରା ଆଧୁନିକ ସାହିତ୍ୟ ଜଗତରେ ଏକ ଜଣାଶୁଣା କବି। ସେ ଖଲ୍ଲିକୋଟ ଡିଏଟରେ ଶିକ୍ଷକ ପ୍ରଶିକ୍ଷକ ଭାବେ କାମ କରନ୍ତି। କେହି ଜଣେ ଜଳେ ବିରହରେ ତାଙ୍କର ତୃତୀୟ କବିତା ସଂକଳନ। ପ୍ରେମ ଓ ବିରହକୁ ନେଇ କବିତା ଗୁଡ଼ିକ ରସତୀର୍ଣ୍ଣ ଓ ଭାବପୂର୍ଣ୍ଣ। ପ୍ରିୟଠାରୁ ଦୂରରେ ପ୍ରେୟସୀ, ବିରହରେ ଜଳି ଉଠେ ବିରହୀନର ମନପ୍ରାଣ, ବିଚ୍ଛେଦର ଜ୍ୱଳନରେ ପ୍ରେମ ହୁଏ ଜାଜ୍ୱଲ୍ୟମାନ। ଭଲ ପାଇବାର ଓଦାଦା ବିରହରେ ଯେଉଁମାନେ ଦଗ୍ଧୀଭୂତ ସେମାନଙ୍କୁ ପ୍ରତିନିଧିତ୍ୱ କରିବ କବିତା ସଂକଳନଟି। ନମସ୍କାର ବନ୍ଧୁଗଣ, ଆଜି ମୁଁ କେହି ଜଣେ ଜଳେ ବିରହରେ କବିତାଟିର ସମୀକ୍ଷା ଆପଣମାନଙ୍କୁ ଶୁଣାଇବି। ପସନ୍ଦ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ କବିତାଟିକୁ ଲାଇକ୍ ଓ କମେଣ୍ଟ କରିବେ। କବୟିତ୍ରୀଙ୍କ ଭାଷାରେ, କ୍ଷତାକ୍ତ ମୁଁ ଆଜି କ୍ଷତମ ଝରଇ ତୁମ ଫଗୁଣର ରଙ୍ଗରେ, ଚଇତି ଚିରିଦେଲା ମୋବୁ କୁକୁ ଆଜି ହାରିଗଲି ବସନ୍ତ ଯୁଦ୍ଧରେ। ପୁଣି ଅନ୍ୟ ଏକ କବିତାରେ, ସ୍ନେହର ବର୍ଷାରେ ବତୁରି ବତୁରି ତରସିଗଲାଣି ହୃଦୟ, ସ୍ନେହ ବିନା କହ ଉଠେ ମନେ ଜୀବନ ହେଉଛି ଯନ୍ତ୍ରଣାମୟ। ଆକାଶ ଓ ସାଗରର ପ୍ରେମର ଉପମା ଦେଇ କବି ଲେଖିଛନ୍ତି, ସାଗର ସିନା ସଦା ଭାଙ୍ଗିଯାଏ ଆକାଶର ନୀଳିମା ରଙ୍ଗରେ, ଆକାଶ ତ ନୀରବେ ଭିଜୁଥାଏ ତା ପରିବର୍ତ୍ତେ ଲବଣାକ୍ତ ଅଶ୍ରୁଧାରେ। ପୁଣି ଅଭିମାନିନୀ ପ୍ରେମିକା କଣ୍ଠରେ କବି ଗାଇଛନ୍ତି, ପ୍ରତାରଣା କିଏ କାହାକୁ କରିଲା ନିଜକୁ ପଚାରି ଦେଖ, ଜାଳି ଦେଇ ମୋତେ ବିରହ ଅଗ୍ନିରେ ପାଇଲ କି ମହାସୁଖ। ଶୟନେ ସପନେ ଜାଗରଣେ ପ୍ରେମିକା ମନ ଝୁରିମୁରେ ଝୁରିମରେ ତାର ପ୍ରିୟ ପୁରୁଷଟିକୁ, ଯେପରି ସ୍ପନ୍ଦନେ ରହିଲା କାହାର ଭାବନା, ମନ ଲୁଚାଇଲା କୋହ, ଆଖି ତ ଝୁରିଲା କାହାର ଛବିକୁ, ହୃଦୟ ବହିଲା ଲୁହ। ପ୍ରେମର ପାଦ ପରେ ପୁଣି ଦିଏ ପତ୍ର ଝଡ଼ା, କବୟିତ୍ରୀଙ୍କ ଲେଖନୀରେ ତା ଜୀବନ୍ତ ହୋଇଉଠେ। ବିରହର ବର୍ଷା ଋତୁ ମୋ ନୟନ ଧୋଇଲା, ନାହିଁ ତାର ଆଦି ଅନ୍ତ, ଫୁଲ ନ ଫୁଟୁଣୁ ପତ୍ର ଝଡ଼ା ଦେଲା ମୋ ଯୌବନର ଆଦ୍ୟ ବସନ୍ତ। ପ୍ରେମ ମଣିଷକୁ ଦ୍ୱନ୍ଦ୍ୱରେ ପକାଏ, ସେ ଜିଇଁବ ନା ମରିବ ଭାବିବ ସେ। ଯେମିତି କବୟିତ୍ରୀଙ୍କ ଭାଷାରେ, ଜୀବନ ମରଣ ଦୁଇ ତଟେ ରହି ସଦା ସଂଘର୍ଷ କରାଇ, ଜଳେଇ ପାରୁଛି ନା ଲିଭେଇ ପାରୁଛି ମୋର ଜୀବନର ଜୁଇ। ରୀତିଯୁଗର ନାୟିକା ଭଳି ପ୍ରେମ ପାଗଳିନୀ ପ୍ରେମିକା ସମୀରକୁ କହିଛି, କିପାସଣ ବକ୍ଷ ତୋ ବନ୍ଧୁର କଠୋର ସାଜିଲା ମୋ ପାଇଁ, ନେତ୍ର ମୋ ଅବାରିତ ଅଶ୍ରୁ କହରେ ସମୀର, ତୋ ବନ୍ଧୁ ପାଶେ ଯାଇବେ କେ, ସହିପାରେ ନାହିଁ ମୁଁ ଏ ଦାରୁଣ ପ୍ରହାର। ପ୍ରେମ ହଜାଇଛି ନିଦ, ସ୍ୱପ୍ନରେ ଯଦି ମନ ମଣିଷକୁ ଦେଖିପାରୁନି ସେ ଶୋଇବ ବା କେମିତି। ରତ୍ନ ପଲଙ୍କରେ ନିଦ ନାହିଁ ଆଜି, ନୟନ ଭୁଲିଲା ସ୍ୱପ୍ନ, ମୁରଲୀ ସ୍ୱରରେ ବିରହ ଝଙ୍କାର ଗୁଞ୍ଜରିତ କୁଞ୍ଜବନ ମଧୁବନ। କହି ହୁଏ ନା କି ସହି ହୁଏ ନା ବିଚ୍ଛେଦର ଯନ୍ତ୍ରଣା, ଏଣୁ କବି ଲେଖିଛନ୍ତି, ଲୁଚି ଏକାକିନି ଅତି ଗୋପନରେ ଅନ୍ଧାରକୁ ସାଥୀ କରି, ଶୂନ୍ୟ କୁଟୀରରେ ସିକ୍ତ ହୁଏ ନେତ୍ର ପ୍ରିୟ ପାଇଁ ଝୁରି ଝୁରି। ଲୁଚି ଏକାକିନି ଅତି ଗୋପନରେ ଅନ୍ଧାରକୁ ସାଥୀ କରି, ଶୂନ୍ୟ କୁଟୀରରେ ସିକ୍ତ ହୁଏ ନେତ୍ର ପ୍ରିୟ ପାଇଁ ଝୁରି ଝୁରି। ମିଳନରେ ପ୍ରେୟସୀ ପ୍ରାଣ ହୁଏ ପୁଲକିତ, ସେ ଗାଇ ଉଠେ, ରଙ୍ଗ ତରଙ୍ଗ ସେ ପୁଣି ପ୍ରୀତିର ରଙ୍ଗ, ହୋଲି ଆଣିଦେଲା ତା ସାଥେ ମୋ ପ୍ରିୟର ସଙ୍ଗ, ଅପୂର୍ବ ଆନନ୍ଦ ମିଳନ ହୋଇଲା ଦୁଇ ଆତ୍ମାର, ସ୍ମୃତି ବଳି ହୋଇଗଲା ହୃଦୟ କିଛି ଅଲିବା ରଙ୍ଗ। ପୁଣି ବିରହ ଦୁଃଖରେ ସେ ପ୍ରିୟ ପୁରୁଷକୁ ନିଷ୍ଠୁର ଭାବି କହେ, ଜମଠୁ ନିଷ୍ଠୁର ହେଲଣି ଗୋ ପ୍ରିୟ, ସହିପାରେନି ମୋ ପ୍ରାଣ ପକ୍ଷୀ, ବଞ୍ଚି ଥାଉ ଥାଉ ମରଣ ଛୁଇଁଛି, ଠେଲି ଦିଅ ତୁମେ ଯେବେ ନଈରେ ବିରହ ଭଉଁରୀ ଦେଖି। କି ସୁନ୍ଦର ଆଳଙ୍କାରିକ ବର୍ଣ୍ଣନା ସତରେ। ନିଜକୁ ପଛେ କଷ୍ଟ ହେଉ, ପ୍ରଣୟିନୀଟି ନିଜ ପ୍ରିୟକୁ କଷ୍ଟ ଦେବାକୁ ଇଚ୍ଛା କରେନି, ତେଣୁ ସେ ଆଶଙ୍କା କରେ, ଆହୁରି ଏମାନେ ଭୟ ସଞ୍ଚରିଲା, ଅଶ୍ରୁତ ମୋର ଅଟେ ଅତି ତପ୍ତବତୀ ନଈ, ବହିଯିବି ଯଦି ତବ ପଦ ଧୋଇ, ତୁମେ ତା କଷ୍ଟ ଯେ ନ ପାରିବ ସହି। ଆହୁରି ଏମାନେ ଭୟ ସଞ୍ଚରିଲା, ଅଶ୍ରୁତ ମୋର ଅଟେ ଅତି ତପ୍ତବତୀ ନଈ,
ବହିଯିବି ଯଦି ତବ ପଦ ଧୋଇ ତୁମେ ତା କଷ୍ଟ ଯେ ନପାରିବ ସହି। କି ଅଦ୍ଭୁତ ପ୍ରେମର ଏ ପରିଭାଷା। ନିଜ ପଛେ ଅଶ୍ରୁ ଉତ୍ତପ୍ତ ଜଳରେ ଦଗ୍ଧୀଭୂତ ହେବ, ପ୍ରାଣପ୍ରିୟକୁ ସେ ଜ୍ୱଳନର ଲେଶ ମାତ୍ର କଷ୍ଟ ନ ହେଉ। ପ୍ରେମର ତ୍ୟାଗ ଭାବନାରେ ଛଳ ଛଳ ଏ କବିତା ପଂକ୍ତି। ସମୟ ସୁବିଧା ହେଲେ ଓ ଆଗ୍ରହ ଥିଲେ ଏହି କବିତା ସଂକଳନଟି କେହି ଜଣେ ଜଳେ ବିରହରେ ମାତ୍ର 75 ଟଙ୍କାରେ କ୍ରୟ କରି ପଢ଼ିଲେ ମଜିଯିବେ ଓ ହଜିଯିବେ ନିଶ୍ଚୟ। ନମସ୍କାର।